ସମସ୍ତଙ୍କୁ ନମସ୍କାର। ମୁଁ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଯେତେବେଳେ ଘରକୁ ଆସି ଗାଁକୁ ପହଞ୍ଚିଲି, ରାସ୍ତାର ଅବସ୍ଥା, ବାଟରେ ଆସୁଥାଏ ଭାବୁଥାଏ ଶିକ୍ଷାର ପରିସ୍ଥିତି ଏବଂ ଲୋକମାନଙ୍କର ଚଳଣି। ମୋ ଗାଁ ଏକ ମଫସଲି ଇଲାକା ହେଲେ ମଧ୍ୟ ଲୋକମାନଙ୍କର ସରଳ ଜୀବନଯାପନ ବହୁତ ପ୍ରଭାବିତ କରିଥାଏ ମୋତେ। କିନ୍ତୁ ଦୁଃଖର ବିଷୟ, ଏଠି କୌଣସି ପ୍ରଶାସନକୁ ମୁଁ ବାରମ୍ବାର ଚିଠି ଲେଖିଲେ ମଧ୍ୟ ଏ ରାସ୍ତାର ଭବିଷ୍ୟତ ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଅବସ୍ଥା ଏଭଳି, ଚାଲିକି ଯିବା ମୁସ୍କିଲ। ସେଥିପାଇଁ ମୋର ଅନୁରୋଧ, ଯେଉଁମାନେ ଏହାର ସଦୟ ବ୍ୟକ୍ତି, ରାଜନୈତିକ ଇଚ୍ଛାଶକ୍ତି ହେଲେ ଏହାର ମରାମତି ହୋଇପାରନ୍ତା, ସେତିକି କହି ମୁଁ ମୋ ମୃଣ୍ମୟ ମନକୁ ସ୍ଥିର କରୁଛି। Dear friends, I am very unfortunately say that my village condition is very bad due to heavy rain. I have write many letter to your local political leader, MLA and BDO, collector, but they do not any action taken in this route. I request to all social media platform, please take necessary view of the people. Here people do not accept any fundamental service in modern stage of our life. As a people of inhabitant, I unfortunately say that this is condition very peculiarity of our system.